830 କିଲୋମିଟର ଦୂରରେ ବର୍ତ୍ତମାନ ଦିନ ଠାରୁ ସାଇକ୍ଲୋନିକ ଷ୍ଟର୍ମ ଅବସ୍ଥାପିତ ଅଛି। 110 କିଲୋମିଟର ବେଗରେ ପବନ ବହିବାର ପୂର୍ବ ଅନୁମାନ କରାଯାଇଛି ଏବଂ ପ୍ରସ୍ତୁତି ଦୃଷ୍ଟିରୁ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ଥିଲୁ। ଆଜି ମଧ୍ୟ ସେମାନଙ୍କର ଅପଡ଼େଟ୍ ଆସିବାଟା ଆରମ୍ଭ କଲାଣି। ମୋଟାମୋଟି 250 ରିଲିଫ୍ ସେଣ୍ଟରର ଗ୍ରାଉଣ୍ଡ ଜିରୋରେ ଜିଲ୍ଲାର ଅଧିକାରୀମାନେ ତଦାରଖ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ୍ ସେଣ୍ଟର ମାନେ ପ୍ରସ୍ତୁତ ହୋଇସାରିଛି ଏବଂ ଇଏ ଆଶ୍ରୟସ୍ଥଳୀର ବାହାରେ ଆହୁରି 500ରୁ ଉର୍ଦ୍ଧ ଟେମ୍ପରାରୀ ଆଶ୍ରୟସ୍ଥଳୀମାନେ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହୋଇଗଲାଣି, ଯେଉଁଥିରେ ସ୍କୁଲ କଲେଜ ମାନେ ମଧ୍ୟ ଅନ୍ତର୍ଭୁକ୍ତ। ତା ବାହାରେ ଯେଉଁମାନେ ସବୁ ସ୍ଥାନାନ୍ତରିତ ହେବେ ସେମାନଙ୍କର ସମସ୍ତ ସୁବିଧା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକି ସେମାନଙ୍କର ଚିକିତ୍ସା, ମୂଳତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଇଏ ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ପ୍ରସବ ହେବା ସମ୍ଭାବନା ଅଛି ସେମାନଙ୍କର ମଧ୍ୟ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିସାରିଲାଣି। ବୟସ୍କ ଲୋକମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ଆଗରୁ 30 ତାରିଖ ରାତିରେ ରାତିଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ମୋଟାମୋଟି ପୂର୍ବ ଅନୁମାନ ଲଗା ହେଇଛି ଯେ ବାତ୍ୟାର ପ୍ରଭାବ ଅନୁଭୂତ ହେବାଟା ଆରମ୍ଭ କରିବ। 25 ତାରିଖ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶା ଲୋକଙ୍କ ସୁରକ୍ଷା ପାଇଁ, ତେଣୁ ମହିଳା ରହିଲେ, ଶିଶୁ ରହିଲେ, ବୟସ୍କ ଲୋକ ରହିଲେ ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ପରାମର୍ଶ ଦିଆହେଲାଣି ଯେ ଇଏ ଅବପାତ ଏବଂ ସାଇକ୍ଲୋନିକ ଷ୍ଟର୍ମ ପହଞ୍ଚିବା ପୂର୍ବରୁ ଆଗୁଆ ସେମାନଙ୍କର ସ୍ଥାନାନ୍ତରିତ ହୋଇଗଲେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହେବ। ବହୁତ ସମୟରେ ଲୋକେ ଗାଁ ଛାଡ଼ିକିରି ଯାଆନ୍ତି ନାହିଁ, ଘର ଛାଡ଼ିକି ଯାଆନ୍ତି ନାହିଁ ଯେ କାଳେ ଚୋରି ହୋଇଯିବ ବୋଲି। ପୋଲିସ ପ୍ରଶାସନର ମଧ୍ୟ ଭର୍ନରେବୁଲ୍ ପଏଣ୍ଟ ଯେଉଁଟା ଅଛି, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ ପଡ଼ିବ ସେଠି ପୋଲିସ ମୁତୟନ ଏବଂ ପେଟ୍ରୋଲିୟମକୁ ମଧ୍ୟ ଦୃଢ଼ତା କରିବାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି। ତେଣୁ ଆମେ ଆଶା କରୁଛୁ ଯେ ଇଏ ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ଯାହା ଯାହା ଆବଶ୍ୟକ ଅଛି ହୋଇସାରିଛି। ଯୋଗାଣ ବିଭାଗ ମଧ୍ୟ ଲୋକଙ୍କ ପାଖରେ ଯେଉଁମାନେ ରିଲିଫ୍ ସେଣ୍ଟରକୁ ଆସିବେ କିମ୍ବା ଯେଉଁମାନେ ପାଣି ଘେରା ଭିତରେ ଫସିକି ରହିବେ ସେମାନଙ୍କର ପାଇଁ ଯାହା ରାସନ ଦରକାର ସେଇଟା ମଧ୍ୟ ଜିଲ୍ଲାମାନଙ୍କୁ ଗଚ୍ଛିତ ହୋଇସାରିଛି। ଅବପାତ ଭର୍ତ୍ତି କରିବ ସେ ଦିଗରେ ଏବଂ ଯେଉଁ ଜାଗାରେ ବଦଳିବ ଯଦି କେଉଁ ଦିଗ ଦିଗରେ ପଳେଇବା ସମ୍ଭାବନା ଅଛି ତା'ର ଅତୀତର ଟ୍ରାକ୍ ରେକର୍ଡ଼କୁ ସମୀକ୍ଷା କରିକରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସାଇଟ ଲୋକେସନ୍ ମାନେ ଯାହା ଅଛି ଅବପାତର ବାଁକ ଏବଂ ଡାହାଣକୁ ସେ ଅଞ୍ଚଳରେ ମଧ୍ୟ ଭଲ୍ନରେବୁଲ୍ ପଏଣ୍ଟ ଭାବରେ ଆମେ ବିବେଚନା କରିକି ସେଥିମଧ୍ୟ ପୁରା ପ୍ରସ୍ତୁତି ସମାପ୍ତ ହୋଇସାରିଛୁ। ନଅଟା ଜିଲ୍ଲାରେ ଆମେ ରେଡ୍ ଆଲର୍ଟ ଜାରି କରିଛୁ ଏବଂ ବାକି ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଅରେଞ୍ଜ ଜୋନ୍ରେ ରଖିଛୁ। କିଛି ଜିଲ୍ଲା ଅଛି ଯେଉଁଥିରେ ବିଶେଷ କିଛି ସମ୍ଭାବନା ନାହିଁ, ସେଟା ମଧ୍ୟ ୟେଲୋ ଜୋନ୍ରେ ଅଛି। ବର୍ଷା ମୋଟାମୋଟି ସବୁ ଜାଗାରେ କମ୍ ବେଶୀ କରି ହେବ। ମୂଳତଃ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ପୁରୀ ଏଭଳିଆ ଜିଲ୍ଲାମାନଙ୍କୁ ବେଶୀ ସତର୍କ ଦୃଷ୍ଟି ରଖାଯାଇଛି, ଯେଉଁ ଜାଗାର ଯେଉଁଟା ଇଏ ବାତ୍ୟା ପାଇଁ ସବୁଠାରୁ ଭର୍ନରେବୁଲ୍ ଡିଷ୍ଟ୍ରିକ୍ଟ ହେବ। ଆଉ ଆଜି ଠାରୁ ଆହୁରି ଗୋଟେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ବିଭିନ୍ନ ବାତ୍ୟା ସମୟରେ ଏସବୁ ଭର୍ନରେବୁଲ୍ ଜିଲ୍ଲାରେ ଜିଲ୍ଲାପାଳ କିମ୍ବା ADM କିମ୍ବା ଅନ୍ୟ କୌଣସି ଅଧିକାରୀ ଭାବରେ କାମ କରୁଛନ୍ତି, ବିଡ଼ିଓ ଭାବରେ ବି କାମ କରୁଛନ୍ତି, ଫାଇଲିଂ ସମୟରେ ହେଉ, ହୁଡ଼ହୁଡ଼ ସମୟରେ ହେଉ, ତିତିଲି ସମୟରେ ହେଉ, ସେମାନଙ୍କର ଯେଉଁ ଅନୁଭବ ଅଛି ସେ ଅନୁଭବକୁ ମଧ୍ୟ କାର୍ଯ୍ୟରେ ଲଗାଇବା ପାଇଁ
ତାଲିକା ପ୍ରସ୍ତୁତ ହେଉଛି, ସେମାନେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବିଭାଗରେ ଅବସ୍ଥାପିତ ଥିବେ ତାଙ୍କୁ ସାମୟିକ ଭାବରେ ସେ ବିଭାଗରୁ ବାହାର ଆଣିକରି ଭଗ୍ନର ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିଲେ ସେ ଜିଲ୍ଲାର ଭୂଗୋଳ, ସେ ଜିଲ୍ଲାର ବାତ୍ୟା, ସେ ଜିଲ୍ଲାର ପ୍ରଶାସନର କାମ, ତ୍ରୁଟି ବିଚ୍ୟୁତି ଯାହା ଯେଉଁମାନଙ୍କର ସବୁ ଅନୁଭବ ଅଛି ସେମାନେ ମଧ୍ୟ ସୁପରଭାଇଜ୍ କରିବା ପାଇଁ ଭିନ୍ନ ଭିନ୍ନ ଜିଲ୍ଲାରେ ଆଜିଠାରୁ ଅବସ୍ଥାପିତ ହେବାଟା ଆରମ୍ଭ ହେବ। ଇଏ ଓଡ଼ିଆର ଟିମ୍ ତ ହୋଇଛି ସାରିଲୁଣି ଘଟିବାକୁ ଗୁଡ଼ ପଏଣ୍ଟମାନଙ୍କୁ, ସେମାନେ ତାଙ୍କର ଅପରେସନଟା ଆରମ୍ଭ ହୁଏ ଯେତେବେଳେ ଅବପାତ ଆସିକି ପହଞ୍ଚି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଏବଂ କାଲି ଗୋଟେ ଆପଣଙ୍କୁ ସୂଚନା କରୁଥିଲୁ ଏନ୍ଡିଆର୍ଏଫ୍ଟାକୁ ମଧ୍ୟ ମୁଭମେଣ୍ଟଟା ଆରମ୍ଭ ହେଲାଣି, ଆହୁରି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଚିଫ୍ ସେକ୍ରେଟେରୀ ଭାରତ ସରକାରଙ୍କ କ୍ୟାବିନେଟ୍ ସେକ୍ରେଟେରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛନ୍ତି, ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ଏବଂ ବହୁ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ହୁଏ ସେଥିରେ ଚପରମାନେ ମଧ୍ୟ ବହୁ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ, ତା ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗର ଆବଶ୍ୟକତା ଅଛି, ନହେଲେ ଯଦି କୌଣସି ଅବତରଣ କରିବେ ହେଲିକପ୍ଟର ଥିବ ସେଟା ମଧ୍ୟ ପବନର ବେଗରେ ତା ଫ୍ୟାନ୍ ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହୋଇପାରିବ। ସେ ବାବଦରେ ମଧ୍ୟ ଆମେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଣ୍ଡର ଅଛି ସେଥିରେ ହେଲିକପ୍ଟରକୁ ରଖିବ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ ପରିସ୍ଥିତି ଏବଂ ପାଗକୁ ଦେଖିବେ ତାହାର ମଧ୍ୟ ଆମେ ଯୋଗାଯୋଗ।